ବନ୍ଧୁ, ଅନେକ ଥର ଭଗବାନ ଆମ ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି, ଯେମିତି କେହି ଆମ ଜୀବନକୁ ଖରାପ ନ କରିପାରୁ। ଜୀବନରେ କେବେ ବି ଆଶା ଛାଡ଼ନ୍ତୁ ନାହିଁ, ହୋଇପାରେ କାଲିର ଦିନ ଆଜିଠୁ ଭଲ ହେବ। ଜୀବନରେ ନିଜକୁ ଏତେ ଯୋଗ୍ୟ କରିନି ଯେମିତି ଲୋକ ତୁମକୁ ଛାଡ଼ିକି ଅନୁତାପ ନୁହଁ ପଶ୍ଚାତାପ କରିବେ। ଏ ଜୀବନ ବି ଭାରି ଅଜବ ହୋଇଗଲାଣି ବନ୍ଧୁ, ଏଠି ଖୁସି ହେବାଠାରୁ ଅଧିକ ଖୁସି ଦେଖାଯିବା ହିଁ ଜରୁରୀ ହୋଇଗଲାଣି। ଯିଏ ପରିଶ୍ରମ କରିଥାଏ ସିଏ ହିଁ ନିଜର ପରିଚୟ ସୃଷ୍ଟି କରିପାରିଥାଏ, ନହେଲେ ବାକି ସମସ୍ତେ ନିଜ ପରିବାର ଟଙ୍କାରେ ଆରାମ କରିଥାନ୍ତି। କିଛି ନୂଆ କରିବାକୁ ଯାଏ କେବେ ବି ଭୟ କର ନାହିଁ କି ଏହା ଚିନ୍ତା କର ନାହିଁ ଯେ ଆପଣ ହାରିଯିବେ। ହାରିବା ତ କେବେ ହୋଇନଥାଏ ବନ୍ଧୁ, ଆପଣ ଜିତିବେ ନହେଲେ କିଛି ଶିଖିବେ। ପୋଷାକ ଆଉ ଚେହେରା ତ ସବୁବେଳେ ମିଛ ହିଁ କହିଥାଏ, ମଣିଷର ପ୍ରକୃତ ପରିଚୟ ସମୟ ହିଁ ଦେଇଥାଏ। ଫ୍ରି ଟାଇମ୍ରେ ତ ସମସ୍ତେ କଥା ହୋଇଥାନ୍ତି, କିନ୍ତୁ ଯିଏ ତୁମକୁ ପ୍ରକୃତରେ ଭଲ ପାଉଥାଏ ସିଏ କଥା ହେବା ପାଇଁ ନିଜର ସମୟ ବାହାର କରିଥାଏ। ଏ ଜୀବନ ବହୁତ ଲମ୍ବା ରାସ୍ତା ବନ୍ଧୁ, ଦୁଃଖରେ ଚାଲିଲେ କେବେ ବି ଶେଷ ହୋଇନଥାଏ, ଖୁସିରେ ଚାଲିଲେ କେତେବେଳେ ଶେଷ ହୋଇଯାଏ ଏହା ଜଣାପଡ଼ିନଥାଏ। ସଫଳତାର ଚାବି କେବେ ବି ତିଆରି ହୋଇ କାହାକୁ ମିଳିନଥାଏ, ତାକୁ ପାଇବା ପାଇଁ ପରିଶ୍ରମର ଗୁଣ ଥିବା ଦରକାର। ହସିବାର ଅଭ୍ୟାସ ରଖ ବନ୍ଧୁ, କଷ୍ଟ ଲାଗୁଥିବା କାମ ବି ସହଜ ଲାଗିବାକୁ ଲାଗିବ। ଯେତେବେଳେ ସମସ୍ୟା ଉପରେ ଧ୍ୟାନ ଦେବେ ଲକ୍ଷ୍ୟ ଦେଖାଯିବା ବନ୍ଦ ହୋଇଯିବ, ଯଦି ଲକ୍ଷ୍ୟ ଉପରେ ଧ୍ୟାନ ଦେବେ ତେବେ ସମସ୍ୟା ଦେଖାଯିବା ହିଁ ବନ୍ଦ ହୋଇଯିବ। କାମ କରିବା ପୂର୍ବରୁ ଚିନ୍ତା କରିବା ବୁଦ୍ଧିମାନୀ ହୋଇଥାଏ, କାମ କରିବା ସମୟରେ ଚିନ୍ତା କରିବା ସତର୍କତା ହୋଇଥାଏ, କାମ କରିବା ପରେ ଚିନ୍ତା କରିବା ଏହା ମୂର୍ଖତା ହୋଇଥାଏ। ଶାନ୍ତି ହିଁ ଏ ଦୁନିଆରେ ସବୁଠୁ ମହଙ୍ଗା ଜିନିଷ, ଏଥିପାଇଁ ଶସ୍ତା ଲୋକଙ୍କ ପାଇଁ ଏହାକୁ କେବେ ବି ନଷ୍ଟ କର ନାହିଁ। କେହି ନଥିବାର ଅନୁଭବ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ଯିଏ ପାଖରେ ଅଛି ତାକୁ କେହି ସମ୍ମାନ ଦେଇନଥାଏ। ଖାଲି ନିଜ ଅଭ୍ୟାସରେ ହିଁ ବନ୍ଧା ଏ ମଣିଷ, ନହେଲେ କ'ଣ ଠିକ୍ କ'ଣ ଭୁଲ ଏହା ସମସ୍ତଙ୍କୁ ଜଣା। ଈଶ୍ୱର ଯାହାକୁ ଉପରକୁ ଉଠାଇବାକୁ ଚାହାନ୍ତି ତାକୁ ହିଁ ସବୁଠୁ ଅଧିକ କଷ୍ଟ ଦେଇଥାନ୍ତି, ଯେମିତି କଷ୍ଟର ସାମ୍ନା କରି କରି ଦିନେ ସେ ନିଜ ଲକ୍ଷ୍ୟକୁ ପାଇଯିବ। ଲୋକ ଆପଣଙ୍କୁ ନୁହେଁ ବନ୍ଧୁ, ଆପଣଙ୍କ ଭଲ ସମୟକୁ ହିଁ ମହତ୍ଵ ଦେଇଥାନ୍ତି। ଜୀବନରେ ସେ ସୁଖକୁ ତ୍ୟାଗ କରିଦେବା ହିଁ ଉଚିତ ଯାହା ଅନ୍ୟର ଦୁଃଖର କାରଣ ସାଜୁଛି। ଏଠି କେହି ବି ଜୀବନ ସାରା ସାହାରା ଦେଇନଥାନ୍ତି, ଶ୍ମଶାନକୁ ନେବା ବେଳେ ବି ଲୋକ କାନ୍ଧ ବଦଳେଇଥାନ୍ତି। ବାହାରର କୋଳାହଳଠାରୁ ଅଧିକ ଡର ନିଜ ଭିତରେ ଥିବା ଏକଲାପଣରୁ ମିଳିଥାଏ। ଚିନ୍ତା କଲେ ଆପଣ ନିଜକୁ ଏକୁଟିଆ ପାଇବେ, ଯଦି ଠିକ୍ରେ ଚିନ୍ତା କରିବେ ତେବେ ଏହା ହିଁ ସତ। ସମ୍ପର୍କ ଯାହା ବି ହେଉ କେବେ ବି ବାଧ୍ୟବାଧକତାରେ ଯେମିତି ନ ହେଉ ବରଂ ମଜବୁତ ହେଉ। ସୁଖରେ ସହେ ମିଳିଯିବେ ସାଥ୍ ଦେବାକୁ, କିନ୍ତୁ ଦୁଃଖରେ ଯିଏ ସାଥ୍ ଦେବ ସିଏ ହିଁ ପ୍ରକୃତ ମିତ୍ର। ଯେତେବେଳେ ଧୈର୍ଯ୍ୟ ଆପଣଙ୍କ ପାଖକୁ ଆସିଯାଏ ଜୀବନ ଆପଣଙ୍କଠାରୁ ଯାହା ବି ଛଡ଼େଇନୁ କିଛି ଫରକ ପଡ଼ିନଥାଏ। ମୁଁ କେବଳ ଜଣକୁ ବିଶ୍ୱାସ ଆଉ ଭରସା କରୁଥିଲି, କିନ୍ତୁ ସିଏ ହିଁ ସ୍ୱାର୍ଥପର ହୋଇଗଲା। ମଣିଷ ତା ପାଇଁ କାନ୍ଦିଥାଏ ବନ୍ଧୁ, ଯାହା ପାଇଁ ସେ ହୃଦୟରେ କିଛି ଅନୁଭବ କରିଥାଏ। ତୁମକୁ ପସନ୍ଦ ତ ସମସ୍ତେ କରିବେ, କିନ୍ତୁ ସେତେବେଳେ ଯେତେବେଳେ ତାଙ୍କୁ ତୁମର ଆବଶ୍ୟକତା ପଡ଼ିବ। କିଛି ପାଇବାକୁ ଯଦି ଚାହୁଁଛ ତେବେ ନିଜ ଉପରେ ଭରସା ରଖ, ସାହାରା କେତେ ବି ସଚ୍ଚା ଆଉ ଭଲ ହେଉଥାଉ ନା କାହିଁକି, ଦିନେ ନା ଦିନେ ସାଥ୍ ଛାଡ଼ି ଦେଇଥାଏ। ସଫଳ ହେବା ପାଇଁ ଏକା ହିଁ ଆଗକୁ ବଢ଼ିବାକୁ ପଡ଼ିଥାଏ, ଲୋକ ତ ପଛରେ ସେତେବେଳେ ଆସିଥାନ୍ତି ଯେତେବେଳେ ଆପଣ ସଫଳ ହୋଇଯାଆନ୍ତି। ପରିଶ୍ରମ ଏତେ କର ଯେମିତି ଭାଗ୍ୟ ବି ବାଧ୍ୟ ହେବ ଆପଣଙ୍କ ସାଥ୍ ଦେବା ପାଇଁ। ଖରାପ ସମୟରେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା କରିବା ଲୋକ ଯଦି କିଏ ଅଛି ତେବେ ସିଏ ହିଁ ଆପଣଙ୍କ ସଚ୍ଚା ମିତ୍ର ହୋଇଥାଏ। ଜୀବନରେ ବେଳେବେଳେ କିଛି କଠିନ ନିଷ୍ପତ୍ତି ନେବାକୁ ହିଁ ପଡ଼ିଥାଏ, ଆଉ ଏହି ନିଷ୍ପତ୍ତି ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେଇଥାଏ। ନିଜ ମନର ଭାବନାକୁ ଆୟତ୍ତରେ ରଖିବା ଶିଖ, କାହିଁକି ନା ଆମ ଜୀବନରେ ଅଧିକ ଦୁଃଖ ନିଜ ଭାବନାରେ ଭାସିଯିବା ଦ୍ୱାରା ହିଁ ମିଳିଥାଏ। ବାରମ୍ବାର ଅସଫଳ ହେବା ଦ୍ୱାରା କେବେ ବି ସାହସ ହରାଇବେ ନାହିଁ, କାରଣ ଏହା ହିଁ ଆପଣଙ୍କ ସବୁଠୁ ବଡ଼ ସଫଳତା। ଆମେ ଚିନ୍ତା କରୁଥିଲେ କି ଜୀବନକୁ ବଦଳାଇବାକୁ ବହୁତ ସମୟ ଲାଗିବ, କିନ୍ତୁ କିଏ ଜାଣିଥିଲା ବଦଳୁଥିବା ସମୟ ପୁରା ଜୀବନକୁ ବଦଳାଇ ଦେବ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ତେବେ ନିଜକୁ ଏପରି ପ୍ରସ୍ତୁତ କର ଯେମିତି କିଏ ଆପଣଙ୍କ ସାଥିରେ ରହୁ କି ନ ରହୁ ତାହା ଆପଣଙ୍କ ଉପରେ କିଛି ଫରକ ପକାଇବ ନାହିଁ। ଦୁନିଆରେ ଏହା ବି ଏକ ସତ୍ୟ କଥା ଯେ ବନ୍ଧୁ, ଦୁଃଖରେ ତୁମେ ଏକୁଟିଆ ରହିବ, କିନ୍ତୁ ସୁଖରେ ସମସ୍ତେ ତୁମ ସାଥିରେ ରହିବେ। ଲୋକ କୁହନ୍ତି କି ଯେତେବେଳେ କେହି ନିଜ ଲୋକ ଦୂରକୁ ଚାଲିଯାଏ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ କେହି ନିଜ ଲୋକ ପାଖରେ ରହିକି ନିଜକୁ ଦୂରେଇ ରଖିଥାଏ। ଯେମିତି ବୟସ ବିତିଗଲେ ଆପଣଙ୍କୁ ଏହା ଅନୁଭବ ହୋଇଯାଏ କି ଆପଣ ଆପଣଙ୍କ ଜୀବନରେ ସେହି ଲୋକମାନଙ୍କୁ ହିଁ ବ୍ୟର୍ଥ ମହତ୍ଵ ଦେଇଛନ୍ତି ଯେଉଁମାନଙ୍କର ଆପଣଙ୍କ ଜୀବନରେ କିଛି ଯୋଗଦାନ ହିଁ ନାହିଁ। ସମୟଠୁ ଅଧିକ କେବଳ ସେହି ସମ୍ପର୍କକୁ ସମ୍ମାନ କର ଯେଉଁମାନେ ଠିକ୍ ସମୟରେ ଆପଣଙ୍କ ସାଥ୍ ଦେଇଛନ୍ତି। ଜୀବନ ବହୁତ ଛୋଟ ଅଟେ, ସେଥିପାଇଁ କାହା ପଛରେ ପଡ଼ି ନିଜକୁ ବରବାଦ କରିବାଠାରୁ ଭଲ ଆପଣ ଆପଣଙ୍କ ସ୍ୱପ୍ନକୁ ହିଁ ସତ କରନ୍ତୁ। ଠିକ୍ ରାସ୍ତାରେ ଚାଲିବା ଟିକିଏ କଷ୍ଟକର ହୋଇପାରେ, କିନ୍ତୁ ସେହି ରାସ୍ତାରେ ଆପଣଙ୍କୁ କେହି ତଳେ ପକାଇ ପାରିବେ ନାହିଁ। ସ୍ୱାର୍ଥର କଥାକୁ ସମସ୍ତେ ବୁଝନ୍ତି, କିନ୍ତୁ କଥାର ଅର୍ଥକୁ କେହି ବି ବୁଝିପାରନ୍ତି ନାହିଁ। ଦିନ ଥିଲା ପଡ଼ୋଶୀ ବି ଘରର ଭାଗିଦାର ହେଉଥିଲେ, କିନ୍ତୁ ଆଜି ଘରେ ଅନେକ ପଡ଼ୋଶୀ ବାହାରିଲେଣି। ତଳେ ପଡ଼ିବା ଦ୍ୱାରା ହିଁ ଛୋଟ ଛୁଆ ଚାଲିବା ଶିଖନ୍ତି, ପାଣିରେ ବୁଡ଼ିବା ସମୟ ହିଁ ଲୋକ ପହଁରିବା ଶିଖନ୍ତି।
କଷ୍ଟକୁ ଡରି କେବେ ବି ପଛକୁ ଫେରି ଆସିବ ନାହିଁ। କାହିଁକି ନା କଷ୍ଟ ହିଁ ମଣିଷକୁ ବଞ୍ଚିବା ଶିଖାଇଥାଏ। ଅସଫଳ ହେବା ପରେ ଲୋକ ନିନ୍ଦା କରିବେ, କିନ୍ତୁ ତୁମେ ନିରାଶ ହେବ ନାହିଁ କି ହତାଶ ହେବ ନାହିଁ। କାହିଁକି ନା ଏହା ହିଁ ସେହି ସମୟ ଅଟେ ବନ୍ଧୁ, ଯାହା ଆପଣଙ୍କୁ ଦୁନିଆ ଆଗରେ ପରିଚିତ କରାଇବ। ଯଦି ସିଂହ ସାଥିରେ ରହିବ, ତେବେ ସିଏ ଆପଣଙ୍କୁ ଜୀବନରେ ସଂଘର୍ଷ କରିବା ଶିଖାଇବ। ଯଦି କେଉଁ ଗଧ ସାଥିରେ ରହିବେ, ତେବେ ସେ ଆପଣଙ୍କୁ ପରିସ୍ଥିତି ଆଗରେ ନୁଆଁଇବା ଶିଖାଇବ। କ୍ରୋଧ ସବୁବେଳେ ମୂର୍ଖତାରୁ ହିଁ ଆରମ୍ଭ ହୋଇଥାଏ ବନ୍ଧୁ, ଆଉ ଶେଷରେ ପଶ୍ଚାତାପ ଦ୍ୱାରା ହିଁ ଶେଷ ହୋଇଥାଏ। ଆପଣଙ୍କ ଆଜିର ପରିଶ୍ରମ ଆପଣଙ୍କ କାଲିର ସ୍ୱପ୍ନର ଚାବି ହୋଇଥାଏ। ଜୀବନରେ ଗୋଟିଏ ଲକ୍ଷ୍ୟ ଏମିତି ରଖ ଯାହା ତୁମକୁ ସକାଳୁ ଶୀଘ୍ର ଉଠିବାକୁ ବାଧ୍ୟ କରିବ। ଗର୍ବ କହିଦେଇଥାଏ ପଇସା କେତେ ଅଛି, ଆଉ ସଂସ୍କାର କହିଦେଇଥାଏ କି ପରିବାର କେମିତି, କଥା କହିଦେଇଥାଏ ମଣିଷ କେମିତି, ଯୁକ୍ତି କହିଦେଇଥାଏ ଜ୍ଞାନ କେତେ, ନଜର କହିଦେଇଥାଏ ଚେହେରା କେମିତି, ଆଉ ସ୍ୱାର୍ଥ କହିଦେଇଥାଏ ପ୍ରକୃତି କେମିତି। ସମ୍ମାନ ବ୍ୟକ୍ତିତ୍ୱର ହୋଇଥାଏ ବନ୍ଧୁ, ନହେଲେ ଉଚ୍ଚତାରେ ତ ଛାଇ ବି ମଣିଷଠାରୁ ବଡ଼ ହୋଇଥାଏ। ହୋଇପାରେ କଷ୍ଟ ଆଜି ବହୁତ ଅଛି, କିନ୍ତୁ କାଲିର ସଫଳତା ହିଁ ତାଠାରୁ ଅଧିକ ବଡ଼ ଅଛି। ସବୁ ବାହାନାକୁ ନିଜ ପକେଟରେ ରଖ, ଆଉ ଖାଲି ଏହି କଥାକୁ ଧ୍ୟାନରେ ରଖ ମୁଁ କରିପାରିବି। ଅଧିକ ଚିନ୍ତା କରିବା ବନ୍ଦ କର, ଆଉ ସେହି ଦୁନିଆରୁ ବାହାରି ଆସ ଯାହା ପ୍ରକୃତରେ ନାହିଁ। ସମୟର ନିଷ୍ପତ୍ତି କେବେ ଭୁଲ ହୋଇନଥାଏ, ଖାଲି ପ୍ରମାଣ କରିବାକୁ ସମୟ ଲାଗିଥାଏ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଧ୍ୟାନର ସହ ଆଉ ମନ ଦେଇ କଠିନ ପରିଶ୍ରମ କର, ତାହା ଆପଣଙ୍କୁ ଜୀବନରେ ଅନ୍ୟମାନଙ୍କଠାରୁ 5 ବର୍ଷ ଆଗକୁ ନେଇଯିବ। ବନ୍ଧୁତା ଆଉ ପ୍ରେମରେ ଫରକ ଖାଲି ଏତିକି ଥାଏ, ବର୍ଷେ ପରେ ଦେଖା ହେଲେ ପ୍ରେମ ନଜରକୁ ଚୋରେଇ ନେଇଥାଏ, ଆଉ ବନ୍ଧୁତା ହୃଦୟରେ ଲଗାଇ ଦେଇଥାଏ। ଭାଙ୍ଗି ଯାଇଥିବା ସମ୍ପର୍କ ବି ଯୋଡ଼ି ହେବ, କିନ୍ତୁ ସର୍ତ୍ତ ଖାଲି ଏତିକି ଯେ ସେ ମଣିଷକୁ ଆପଣଙ୍କର ଆବଶ୍ୟକତା ଥିବ। କାହାର ଧନ ଦେଖିକି ନୁହେଁ ବନ୍ଧୁ, ତା'ର ମନ ଦେଖିକି ତା ସହିତ ସମ୍ପର୍କ ଯୋଡ଼ନ୍ତୁ। ଈଶ୍ୱରଙ୍କୁ ଖୋଜାଯାଏ ନାହିଁ, ଈଶ୍ୱରଙ୍କ ଭିତରେ ହଜିବାକୁ ପଡ଼େ। ଯାହା ଉପରେ ଦାୟିତ୍ୱର ବୋଝ ଥାଏ, ତାକୁ ରାଗରୁ ସେ ଅଭିମାନ କରିବାର କୌଣସି ଅଧିକାର ନଥାଏ। ହୃଦୟରୁ ଘୃଣା ହିଁ ଭଲ ହୋଇଥାଏ ସେ ମିଛ ପ୍ରେମଠାରୁ। ତୁମେ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରିବା ଛାଡ଼ିଦିଅ, କାହିଁକି ନା ଏଠି ଆବଶ୍ୟକତା ହିସାବରେ ସମସ୍ତଙ୍କ ମୁଖା ବଦଳୁଥାଏ। ନିଜ ଦୋଷ ଉପରେ 100 ପରଦା ପକାଇକି ମଣିଷ କହିଥାଏ କି ଏ ଦୁନିଆ ବହୁତ ଖରାପ। ସମୟ ବଦଳିଥାଏ, ଜିନିଷଗୁଡ଼ିକ ବି ଠିକ୍ ହୋଇଯାଇଥାଏ, କିନ୍ତୁ କଥା ଆଗପରି ହୋଇ ରହିନଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି କେବେ ବୁଦ୍ଧିମାନ ବୋଲି କହି ବୁଲିନଥାଏ, ଆଉ ଜଣେ ମୂର୍ଖ ବ୍ୟକ୍ତି କେବେ ବି ଏହା ମାନିନଥାଏ କି ସିଏ ମୂର୍ଖ ବୋଲି। ସାରା ଦୁନିଆ ବୁଲି ଆସ, କିନ୍ତୁ ଯେଉଁ ଶାନ୍ତି ଘରେ ମିଳିଥାଏ ତାହା ଆଉ କେଉଁଠି ମିଳିନଥାଏ। ସମୟ ଏକ ନଦୀ ପରି ହୋଇଥାଏ, ଆମେ ଗୋଟିଏ ପାଣିକୁ ବାରମ୍ବାର ଛୁଇଁ ପାରିବା ନାହିଁ, କାହିଁକି ନା ଯେଉଁ ଧାର ବୋହିଯାଇଛି ତାହା ଆଉ କେବେ ଫେରିବ ନାହିଁ। ଜୀବନରେ ଭାଗ୍ୟ ବି ତାକୁ ବାଦଶା କରିଥାଏ ଯିଏ ନିଜେ କିଛି କରିବାର ସାହସ ରଖିଥାଏ। ଜୀବନରେ ଅହଙ୍କାର ସିଏ କରିଥାଏ ଯିଏ ବିନା ସଂଘର୍ଷରେ ସବୁକିଛି ପାଇଥାଏ। ଯିଏ ସଂଘର୍ଷ କରିକି ସବୁକିଛି ପାଇଛି, ସିଏ ହିଁ ଅନ୍ୟର ସଂଘର୍ଷକୁ ସମ୍ମାନ କରିଥାଏ। ସାହାରା ମଣିଷକୁ ଖୋଳ କରିଦିଏ, ଆଶା ଦୁର୍ବଳ କରିଦିଏ, ସେଥିପାଇଁ ବନ୍ଧୁ ଅନ୍ୟର ସାହାରାରେ ବଞ୍ଚିବା ଛାଡ଼ିଦିଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବି।